ତାହେଲେ ଗୋଟେ କଥା କହିବି ପଚାରିବ କ'ଣ
ମୋର ଗୋଟେ ଦୋଷ ଅଛି। କି ଦୋଷ ପଚାରିଲେ? ଚୁମ୍ବକୀୟ ଦୋଷ ଅଛି। ମତେ ଷ୍ଟେଜରେ ତଳକୁ ଅଣିଲେ ପ୍ରୋଗ୍ରାମ କା ପ୍ରୋଗ୍ରାମ ଭଳିଆ ଲାଗେ। ତ ସେଇଥିପାଇଁ ସବୁ ଅଡିଏନ୍ସ ମାନଙ୍କୁ କହିବି, ଯେତିକ ସାମ୍ନାରେ ଅଛନ୍ତି ଟିକେ ଖାଲି ପଛେଇ ଯାଆନ୍ତୁ, ଟିକେ ପଛେଇ ଯିବେ। କାହିଁକିନା ମୁଁ ଯଦି ତଳକୁ ଓହ୍ଲେଇବି ତାହେଲେ କମିଟିର ଭାଇମାନେ କହିବି ଗ୍ରୁପର ମାନେ ଆମ ପ୍ରୋଗ୍ରାମର ବିଶୃଙ୍ଖଳା ହଉଛି। ତ ମୁଁ ଖାଲି ଟିକେ ଯିବି, 2 ମିନିଟ୍ ପାଇଁ ପଳେଇ ଖାଲି ସମସ୍ତେ ପଛକୁ।